ଯେତେବେଳେ ଆମେ ଭୋଟ ଚୋରି କଥା ଆଲୋଚନା କରୁଛେ, ସେତେବେଳେ ସେମାନେ ଜଗିଛନ୍ତି କାଳେ ଏମ୍ପି ଚୋରି ହେଇଯିବେ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସର୍ବାଧିକ ସଂଖ୍ୟା ରହିଛି ଏନଡିଏ ପାଖରେ, ନରେନ୍ଦ୍ର ମୋଦିଙ୍କ ପାଖରେ। ତଥାପି ଦିନ ଆଉ ରାତି ନା ଖାଇବା ଠିକ ଅଛି ନା ନିଦ ଠିକ ଅଛି। ଟେଲିଫୋନ ଟ୍ୟାପିଂ ହବା ଏକ ସ୍ୱାଭାବିକ କଥା। କାମ, କ୍ରୋଧ, ମୋହ ଏ ତିନି ବାଟରେ କିଭଳି ବଶୀକରଣ କରାଯାଇ ପାରିବ, ଇଏ ହଉଛି ଆଭିମୁଖ୍ୟ। ଇଏ ହଉଛି ବର୍ତ୍ତମାନ ସମୟରେ ଗଣତନ୍ତ୍ରର ସ୍ଥିତି, ବ୍ରାକେଟରେ ଦୟନୀୟ। ଗଣତନ୍ତ୍ର ଏଇଠି ପହଞ୍ଚିଛି। ମିଟିଂ ପରେ ମିଟିଂ, ଭୋଜନ ପରେ ଭୋଜନ, ଭୋଜନ ଡକା ହଉଛି, ଭୋଜନ କ୍ୟାନସଲ ହଉଛି। ଇଲେକ୍ସନ ପୂର୍ବରୁ ଗାଁ ମାନଙ୍କରେ ଭୋଜି ଦିଆ ହୁଏ। ଭୋଟ ପୂର୍ବରୁ ବୁଧବାରିଆ, ଶୁକ୍ରବାରିଆ, ରବିବାରିଆ ଦେଖିକି ପ୍ରାର୍ଥୀମାନେ ଭୋଜ ଦାନ କରନ୍ତି। ଆଜିକାଲି ଲୋକେ ଚିକେନକୁ ରିଜେକ୍ଟ କରିଦେଲେଣି, ମାଛର ପ୍ରଶ୍ନ ଉଠୁନାହିଁ। କେବଳ ଭୋଜି ନୁହଁ, ତା ସାଙ୍ଗରେ ବାକି ଜିନିଷଟା ବି ଅଛି। ଏଠି ମଧ୍ୟ ସମ୍ଭବତଃ କେବଳ ଭୋଟ ନୁହଁ, ତା ସାଙ୍ଗରେ କହିବାକୁ ଖରାପ ଲାଗିଲେ ମଧ୍ୟ ଏକଥା ସତ୍ୟ, କାମ, କ୍ରୋଧ, ମୋହ, ଲୋଭ ବାକି ଜିନିଷ ମଧ୍ୟ ରହିଛି। ଇଏ ହଉଛି ଆମର ନିର୍ବାଚିତ ଲୋକ ପ୍ରତିନିଧି ମାନଙ୍କର ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ପ୍ରତିବଦ୍ଧତା।